ଜଗନ୍ନାଥାୟ ନମୋ ନମଃ। ଓଁ ପଞ୍ଚସଖାୟ ନମୋ ନମଃ। ଓଁ ନିକୁଞ୍ଜ ବାବାୟ ମଣି ବାବାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୟ ଶ୍ରୀ ଗୁରବେ ନମଃ। ତସ୍ମୟ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ କ୍ଲିଂ ହନୁମତୟ ନମଃ। ମୋର ପୂଜ୍ୟ ଗୁରୁଦେବ ଶ୍ରୀ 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 ମଣିବାବାଙ୍କ ଚରଣାର ତଳେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ମୋର ଚ୍ୟାନେଲକୁ ଦେଖୁଥିବା ମୋର ସମସ୍ତ ହିନ୍ଦୁ ଭାଇମାନେ, ମୋର ସନାତନ ଧର୍ମ ଧାର୍ମୀ ଭାଇମାନେ, ମୋର ହରି ପିପାସୁ, ରାମ ପିପାସୁ, ଭଗବାନ ପିପାସୁ ଭାଇ ଓ ଭଉଣୀମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଗୁରୁ କିଏ, ଗୁରୁ ଆମେ କାହାକୁ କହିବା, ଗୁରୁ କେତେ ପ୍ରକାରର। ଗୁ କହିଲେ ଅନ୍ଧାର, ରୁ କହିଲେ ଆଲୋକ। ଯିଏ ଆମକୁ ଅନ୍ଧକାରରୁ ଆଲୋକିତ ଆଣିଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁକରି କୁହାଯାଇଛି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତ ନୟନମ୍ ତସ୍ମୟ ଶ୍ରୀ ଗୁରବେ ନମଃ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହିଲେ, ଗୁ କହିଲେ, ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ଅଜିତ। ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ଗୁରୁକୁ ଧ୍ୟାନ କରନ୍ତି। ଗୁରୁ ହେଉଛନ୍ତି ନିରାକାର, ନିର୍ଗୁଣ, ଅରୂପ, ଶୂନ୍ୟ। ଗୁକାର ହି ରୁକାର ସ୍ତେଜ ଉଚ୍ୟତେ, ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରେବ ନ ସଂଶୟ। ପ୍ରଥମେ ଆମର ହେଲା ପିତା ଗୁରୁ, ଦ୍ୱିତୀୟରେ ହେଲେ ମାତା ଗୁରୁ, ତୃତୀୟରେ ଶିକ୍ଷା ଗୁରୁ, ଚତୁର୍ଥରେ ଦୀକ୍ଷା ଗୁରୁ, ପଞ୍ଚମରେ କର୍ଣ୍ଣଗୁରୁ, ଷଷ୍ଠରେ ସଦ୍ଗୁରୁ। ସେ ହେଉଛନ୍ତି ଆମର ଶବ୍ଦଗୁରୁ, ଆଦ୍ୟଗୁରୁ। ତେଣୁକରି କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମାତା ହେଉଛନ୍ତି ଆମର ନାଦଗୁରୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ବିଷୟରେ ଆମେ ଆଲୋଚନା କରିବା। ପିତା କିଏ, ମାତା କିଏ, ନାଦ କ'ଣ, ଶବ୍ଦ କ'ଣ, ସବୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମର ଗୁରୁ କେତେ ପ୍ରକାର ଶୁଣନ୍ତୁ। ତୃତୀୟ ହେଉଛନ୍ତି ଶିକ୍ଷାଗୁରୁ। ଯିଏ ଆମକୁ ଶିକ୍ଷା ପ୍ରଦାନ କରନ୍ତି, ସେ ହେଲା ଶିକ୍ଷାଗୁରୁ। ଚତୁର୍ଥ ହେଉଛନ୍ତି ଦୀକ୍ଷାଗୁରୁ। ଆମେ ଯାହାଙ୍କ ଠାରୁ ଦୀକ୍ଷା ନେଇଥାଉ, ସେ ହେଉଛନ୍ତି ଦୀକ୍ଷାଗୁରୁ। କର୍ଣ୍ଣଗୁରୁ। କର୍ଣ୍ଣଗୁରୁ କହିଲେ ଆମକୁ ଯିଏ ଶାସ୍ତ୍ର, ପୁରାଣ, ବେଦ, ମନ୍ତ୍ର ଆଦି ଶିକ୍ଷା ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି କର୍ଣ୍ଣଗୁରୁ। ତାପରେ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ, ଯାହାଙ୍କ ଠାରୁ ଆମ୍ଭେମାନେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ, ଭଗବାନଙ୍କ ପ୍ରତି ଭକ୍ତିଭାବ। ସଦ୍ଗୁରୁ ଆମ୍ଭମାନଙ୍କୁ ହସ୍ତ ମାରି ଦେଖାଇ ଦିଅନ୍ତି, ଏ ହେଲା ଉଚିତ ମାର୍ଗ, ଏ ହେଲା ଅନୁଚିତ ମାର୍ଗ, କେଉଁ ମାର୍ଗରେ ଗଲେ ଠିକ୍, କେଉଁ ମାର୍ଗରେ ଗଲେ ଭୁଲ, ତା ଆମକୁ ସଦ୍ଗୁରୁ ଦେଖାଇ ଦିଅନ୍ତି। ଅନୁଭବରେ ଗୁରୁଦେବ। ସଦ୍ଗୁରୁଙ୍କ ଦ୍ୱାରା ଆମ୍ଭେମାନେ ପରମ ଗୁରୁ, ପୂର୍ଣ୍ଣ ଗୁରୁଙ୍କୁ ପାଇଥାଉ। ପରମ ଗୁରୁ କ'ଣ, ପୂର୍ଣ୍ଣ ଗୁରୁ କ'ଣ ନା ସେ ହେଉଛନ୍ତି ନିରାକାର। ତାଙ୍କୁ ପାଇବାକୁ ହେଲେ ସଦ୍ଗୁରୁ ନିହାତି ଆବଶ୍ୟକ। ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସୋ ଜ୍ୟୋତି ଭଗବାନ। ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ଜ୍ୟୋତି, ଜ୍ୟୋତି ମଧ୍ୟେ ନିରଞ୍ଜନ, ସେ ନିରଞ୍ଜନ, ସେ ନିରାକାର, ସେ ପରମ ଗୁରୁଦେବ, ତାଙ୍କୁ ଆମେ ପ୍ରାପ୍ତ କରିଥାଉ କେବଳ ଗୁରୁଙ୍କ କୃପା ଯୋଗୁଁ। ଭାଗବତ କହିଲେ ନା, ତୋର ଗୁରୁ ମୋର ଗୁରୁ, ନାମ ତା ବାଞ୍ଛା କଳ୍ପତରୁ। ଭାଗବତ କହିଲେ, ତୋହର ଗୁରୁ ମୋର ଗୁରୁ, ମୋର ଗୁରୁ ଯିଏ, ଆପଣମାନଙ୍କର ଗୁରୁ ସିଏ, ସାରା ସଂସାରର ଗୁରୁ ସିଏ, ସେମିତି କିଏ ନା ବାଞ୍ଛା କଳ୍ପ। ବାଞ୍ଛା କଳ୍ପ କହିଲେ ଗୋଟେ ବୃକ୍ଷ, ଜଗନ୍ନାଥ ଦାରୁ ବ୍ରହ୍ମ, ସେ ହେଉଛନ୍ତି ସମସ୍ତଙ୍କର ଗୁରୁ। ପୁନଶ୍ଚ ଭାଗବତ କହିଲେ ନା, ଏକୋଇ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ନା, ଏକୋଇ ଗୁରୁ ଜଗନ୍ନାଥ, ଆଉ କିଏ ହୋଇବ ସମସ୍ତ। ଜଗନ୍ନାଥଙ୍କ ପରି ଆଉ ଗୁରୁ କେହି ନାହାନ୍ତି ସଂସାରରେ। ସେ ହେଉଛନ୍ତି ଗୁରୁ, ଗୁରୁଙ୍କର ଗୁରୁ, ଆଉ ସମସ୍ତେ ଶିଷ୍ୟ। ଆମ୍ଭମାନଙ୍କ ମନରେ ପ୍ରଶ୍ନ ଉଠିଥାଏ, ଯଦି ଜଗନ୍ନାଥ ଗୁରୁ ହେଲେ, ତାହେଲେ ଆମ୍ଭେମାନେ ଗୁରୁ କ'ଣ ପାଇଁ କରିବା? ଗୁରୁ କରିବା ନିହାତି ଆବଶ୍ୟକ। ଜଗନ୍ନାଥ ହେଉଛନ୍ତି ବୃକ୍ଷ। ବୃକ୍ଷ ଆମକୁ କ'ଣ କରେ ନା ଫଳ ପ୍ରଦାନ କରନ୍ତି। ଆମ୍ଭମାନଙ୍କର ଗୁରୁ ଯିଏ, ସେ ହେଲା ଜଗନ୍ନାଥଙ୍କର ଅଂଶ, ନିରାକାର ନିର୍ଗୁଣ, ସେ ସାକାର ରୂପରେ ଆସିଥାନ୍ତି, ସେ ରୂପ ନେଇ ଆସିଥାନ୍ତି। ସେ ଅରୂପରୁ ରୂପ ନିଅନ୍ତି, ସେ ନିରାକାରରୁ ଆକାର ହୁଅନ୍ତି, ସାକାର ହୁଅନ୍ତି। କାହା ମାଧ୍ୟମରେ? ନା ଗୁରୁଙ୍କ ମାଧ୍ୟମରେ। ତେଣୁକରି ଗୁରୁଙ୍କୁ ନମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିର କଥା ଏଇଠି ରଖିବା। ଭିଡ଼ିଓଟା ଲମ୍ବା ହେଇଯାଉଛି। ଆଗକୁ ଏ ବିଷୟରେ ଆଉ ଆଲୋଚନା କରିବା। ତେଣୁକରି ଗୁରୁ ନିହାତି ଆବଶ୍ୟକ। ଗୁରୁ କୃପା ବିନା ମୁକ୍ତି ନାହିଁ, ଶାନ୍ତି ନାହିଁ। ଗୁରୁ ଯାହାଙ୍କୁ ଟିକିଏ କୃପା କରିଦେଲେ ବହୁତ କିଛି ହେଇଗଲା, ବହୁତ କିଛି ପ୍ରାପ୍ତ ହୋଇଯାଏ। ତେଣୁକରି କଥାରେ ଅଛି, 12 ବର୍ଷ ଗୁରୁ ସେବାରେ ଗୁରୁ କହିଲେ କିଛି ଦେବା। ସେଇ ଯେଉଁ କିଛିଟା ବିହନ କୁ ଆମେ ଯଦି ଉର୍ବର ମାଟିରେ ପକାଇବା, ଆମକୁ ଶସ୍ୟ ଉତ୍ପାଦନ ଅଧିକ ହୋଇଥାଏ। ସେମିତି ଗୁରୁଙ୍କର କିଛିଟା କୃପାକୁ ଆମେ ଯଦି ସତ୍ ମାର୍ଗରେ, ଉଚିତ ମାର୍ଗରେ ଲଗାଇବା, ତାର ଏତେ କୃପା ହେଇଯିବ ଗୁରୁଙ୍କର ଆମ ଉପରେ, ଯେଉଁଟା ଆମେ ବର୍ଣ୍ଣନା ହିଁ କରିପାରିବା ନାହିଁ। ହଉ, ଏତିକିରେ ବିଦାୟ ନେବା। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଜୟ ଗୁରୁଦେବ, ଜୟ ଶ୍ରୀରାମ, ରାମ ରାମ ରାମ, ଓମ୍ କ୍ଲିଂ।